ଅନେକ ଦିନ ତଳେ ଆମ ଦେଶରେ ନସିରୱାନ ଆଦେଲ ନାମକ ଜଣେ ଆଦର୍ଶ ରାଜା ରାଜୁତି କରୁଥିଲେ। ଥରେ ସେ ଦରବାରରେ ବସିଥିବା ସମୟରେ ଜଣେ ବୈଦ୍ୟ ଆସି ରାଜସଭାରେ ପହଞ୍ଚିଲେ। ବୈଦ୍ୟ ରାଜାଙ୍କୁ ସମ୍ମାନ ଜଣାଇ କହିଲେ, ମହାରାଜ, ମୁଁ ସୁଦୂର ଚୀନ ଦେଶରୁ ଆସିଛି। ସାଙ୍ଗରେ ଆପଣଙ୍କ ପାଇଁ 3ଟି ମୂଲ୍ୟବାନ ଉପହାର ଆଣିଛି। ହେଇ ଦେଖନ୍ତୁ, ଏହା ଚନ୍ଦନ କାଠର ଏକ ବାକ୍ସ। ଏଥିରେ ଏକ ପ୍ରକାର ତେଲ ଅଛି, ଯାହାକୁ ଲଗାଇଲେ କେଶ ସବୁ ଶେଷ ଜୀବନ ପର୍ଯ୍ୟନ୍ତ କଳା ହୋଇଯିବ। ଦ୍ୱିତୀୟ ବାକ୍ସଟି ଧାତୁ ନିର୍ମିତ ଏକ ରଙ୍ଗୀନ ବାକ୍ସ। ଏହା ଭିତରେ କେତେଗୁଡ଼ିଏ ବଟିକା ଅଛି। ଖାଇସାରିବା ପରେ ଗୋଟେ ଲେଖାଁ ବଟିକା ଖାଇଲେ ଶରୀର ସୁନ୍ଦର ହୋଇଯିବ। ଶେଷ ବାକ୍ସରେ କ'ଣ ଅଛି ଜାଣିବାକୁ ଚାହିଁବାରୁ ବୈଦ୍ୟ କହିଲେ, ଏଇ ମଣିମୁକ୍ତା ଖଚିତ ବାକ୍ସରେ ଏକ ପ୍ରକାର ସୁବାସିତ ଅତର ଅଛି। ଏ ଅତର ଲଗାଇଲେ ପୃଥିବୀର ଯେକୌଣସି ଝିଅକୁ ବିବାହ କରିବାକୁ ଇଚ୍ଛା କରିବ କରିପାରିବ। ବୈଦ୍ୟ ଭାବିଥିଲେ, ଉପହାରଗୁଡ଼ିକ ପାଇ ରାଜା ଖୁସି ହୋଇଯିବେ, ଆଉ ତାଙ୍କୁ ପୁରସ୍କାର ଦେବେ। ମାତ୍ର ନସିରୱାନ ବିରକ୍ତ ହୋଇ କହିଲେ, ବୈଦ୍ୟ ମହାଶୟ, ଆପଣ ଜଣେ ନିର୍ବୋଧ ବ୍ୟକ୍ତି। ଆପଣ ଯଦି ବିଦେଶୀ ହୋଇନଥାନ୍ତେ ତେବେ ମୁଁ ଆପଣଙ୍କୁ ମୃତ୍ୟୁଦଣ୍ଡ ଦେଇଥାନ୍ତି। କାରଣ ମୋ ବିଚାରରେ ଏ ଜିନିଷଗୁଡ଼ିକ ମୂଲ୍ୟବାନ ନୁହେଁ। ଖାଦ୍ୟ ହଜମକାରୀ ବଟିକା ପ୍ରଥମେ ଶରୀରକୁ ସୁସ୍ଥ ସୁନ୍ଦର କଲେ ମଧ୍ୟ ପରେ ଅସୁସ୍ଥ କରାଇବ। ତେଲ ଲଗାଇ ଧଳା କେଶଗୁଡ଼ିକ କଳା କଲେ ମୋର ସନ୍ତାନ ତୁଲ୍ୟ ପ୍ରଜାମାନେ ମୋତେ ପରିହାସ କରିବେ। ପୁଣି ମୁଁ ତ ବିବାହ କରିସାରିଛି। ଅତର ଲଗାଇ ଆଉ କାହିଁକି କାହାକୁ ବିବାହ କରିବି? ଏକ ପତ୍ନୀ ଗ୍ରହଣ କରିବା ହେଉଛି ଆମ ଦେଶର ପରମ୍ପରା। ତେଣୁ ଏ ଉପହାର ସବୁକୁ ନେଇ ତୁମେ ଯାଇପାର। ରାଜାଙ୍କ ଉତ୍ତର ଶୁଣି ବୈଦ୍ୟ ଖୁସି ହୋଇଗଲେ। ସେ ରାଜାଙ୍କୁ ପୁଣି ଥରେ ନତମସ୍ତକ ହୋଇ କହିଲେ, ଆପଣ ପ୍ରକୃତରେ ଜଣେ ଜ୍ଞାନୀ ଓ ଆଦର୍ଶ ରାଜା। ଆପଣଙ୍କ ପରି ବିବେକୀ ରାଜା ଜଗତରେ ବିରଳ। ମୁଁ ଆପଣଙ୍କ ଦରବାରରେ ରହିବା ପାଇଁ ଇଚ୍ଛୁକ। ଅନୁମତି ମିଳିଲେ ଚିରକୃତଜ୍ଞ ରହିବି।